ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ welcome କରୁଛି ମୋର ମିନି ବ୍ଲଗ୍କୁ। ମୁଁ ଆସିକି ପହଞ୍ଚି ଯାଇଛି ରାଉରକେଲାରେ। ଚାଲନ୍ତୁ, ରାଉରକେଲାର ଏକ ସୁନ୍ଦର ଜାଗାକୁ ଆମେ ବୁଲିବାକୁ ଯିବା। ରାସ୍ତାରେ ଗଲାବେଳକୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପଡ଼ୁଛି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ। ନନା ତ ଡ୍ରାଇଭିଂ କରୁଥିଲା, ମୁଁ ପଛରେ ବସିକି ଭ୍ୟୁ ଏନ୍ଜୟ କରୁଥିଲି। ଭ୍ୟୁ ଏନ୍ଜୟ କରିକି ଆମେ ଆସିକି ପହଞ୍ଚି ଦେଖନ୍ତୁ, ଏଟା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ମନ୍ଦିରା ଡ୍ୟାମ୍। ଏଟା ହେଉଛି ଡ୍ୟାମ୍ର ବ୍ୟାକ୍ ସାଇଡ୍, ଯାହାକି ଅଳ୍ପ ଜାଗା ଜଣାପଡ଼ୁଛି, ଫ୍ରଣ୍ଟ ସାଇଡ୍ ଅଛି। ଏଫାକ ସାଇଡ଼୍ରେ ଦେଖନ୍ତୁ, ଆମର ଏଠି ପିକନିକ୍ ସ୍ପଟ୍ ଅଛି, ପିକନିକ୍ ସ୍ପଟ୍। ଆଉ ଏଠି କେନାଲକୁ ଯିବା ପାଇଁ, ଚାଷ ପାଇଁ ପାଣି ଅଛି। ଏଠି ବହୁତ ଭଲ ପିକନିକ୍ ପାଇଁ ଆସନ୍ତି ବହୁତ ଦୂର ଦୂରାନ୍ତରୁ, ଯଥା ଝାରସୁଗୁଡ଼ା, ସମ୍ବଲପୁର। ହୀରାକୁଦ ଡ୍ୟାମ୍ ପରେ ଯଦି ପଶ୍ଚିମ ଓଡ଼ିଶାର କୌଣସି ଦୀର୍ଘ ବଡ଼ ଡ୍ୟାମ୍ ଥିବ ଏବଂ ପୁରାତନ ଡ୍ୟାମ୍ ଥିବ, ତାହା ହେଉଛି ମନ୍ଦିରା ଡ୍ୟାମ୍। ଆଉ ମନ୍ଦିରା ଡ୍ୟାମ୍କୁ ଜବାହରଲାଲ ନେହେରୁ ଆସିକିରି ପ୍ରତିଷ୍ଠା କରିଥିଲେ ଏବଂ ଏଇଟା ଆର୍ଏସ୍ପି କଣ୍ଟ୍ରୋଲ କରୁଛି ଏବଂ ଆର୍ଏସ୍ପି ଡ୍ୟାମ୍କୁ ହ୍ୟାଣ୍ଡଲିଂ କରିକି ଦେଖୁଛି। ବହୁତ ଭଲ ବାତାବରଣ ଅଛି, ନ୍ୟାଚୁରାଲ୍ ଭ୍ୟୁ ସହିତ। ଆପଣମାନେ ଆସିକି ସାଙ୍ଗସାଥି, ପରିବାର, ପ୍ରିୟଜନଙ୍କ ସହିତ ବୁଲାବୁଲି କରିବା ଏବଂ ଫଟୋ ଉଠାଇବାକୁ ବହୁତ ସୁନ୍ଦର ଜାଗା। ଆସନ୍ତୁ, ପରିବାର ନେଇକିରି ବହୁତ ଖୁସି କରନ୍ତୁ, ମଜା କରନ୍ତୁ। କହିଲା ଇନ୍ଦିରା ଡ୍ୟାମ୍ ବିଷୟରେ। ଆମେ ତ ବ୍ୟାକ୍ ସାଇଡ଼୍କୁ ଆସିଛୁ, ଟିକେ ବୁଲାବୁଲି କରିବା, ତାପରେ ଫ୍ରଣ୍ଟ ସାଇଡ଼୍ ଦେଖିବା ତାର ଭ୍ୟୁ କେମିତି କ'ଣ ରହୁଛି। ଏବେ ଯାଏଁ ତ ଦେଖିଲେ ବହୁତ ଭଲ ଭ୍ୟୁ ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇଟା ତୋର କେତେ ଟାଇମ୍? ମୁଁ ଏଠିକି ବୋଧେ ଛୁଆଟି ବେଳରୁ ମୋର୍ ଦେନ୍ 100। ବହୁତ ଟାଇମ୍। ମୋର୍ ଦେନ୍ 100। ଏଇଟା ଗୋଟେ ପାର୍କ ରହୁଛି, ଛୋଟ ପାର୍କଟେ ଚିଲଡ୍ରେନ୍ଙ୍କ ପାଇଁ। ଇନ୍ଦିରା ଡ୍ୟାମ୍ର ଫ୍ରଣ୍ଟ ଭ୍ୟୁ। ଆମେ ଟିକେ ଟାଇମ୍ ବାହାର କରି ପଳେଇ ଆସିଲୁ। ଏବେ ନନା କ'ଣ କହିବେ ଏ ବିଷୟରେ, ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଏଠୁ ଶଙ୍ଖ ନଦୀର ଉତ୍ପତ୍ତି। ରାଉରକେଲାରେ ଯେଉଁଟା ତ୍ରିବେଣୀ ସଙ୍ଗମ ବ୍ରାହ୍ମଣୀ ନଦୀ କହୁଛନ୍ତି, ତାହାର ଗୋଟେ ଭଗ୍ନାଂଶ ହେଉଛି ଶଙ୍ଖ ନଦୀ। ଆଉ ଶଙ୍ଖ ନଦୀ ଏଇଠୁ ହିଁ ଉତ୍ପତ୍ତି। ଆଉ ଏଇ ଦେଖୁଛନ୍ତି ଡ୍ୟାମ୍, ଯାହାଟି ନଅଟି ଗେଟ୍ କି 10ଟି ଗେଟ୍, ମୋର ଠିକ୍ସେ ମନେ ପଡ଼ୁନି, ତଥାପି ନଅଟି ବୋଲି ଅନୁମାନ ହେଉଛି। ପିଲାବେଳେ ଏଠି ଆସିକି ବହୁତ ଗାଧେଇଛୁ, ଖେଳିଛୁ ଏବଂ ବୟସ ମଧ୍ୟାନ୍ତରରେ ବି ଆସିକି ଏ ସମୟ ବୁଲିବାର ସୁଗମ ଭାଗ୍ୟ ମିଳୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ ବଡ଼ ଡ୍ୟାମ୍। ଆଉ ଟିକେ ପରେ ଲାଇଟ୍ ଜଳିବ ସବୁ ସନ୍ଧ୍ୟା ସମୟରେ। ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ନ୍ୟାଚୁରାଲ୍ ଏନଭାୟରମେଣ୍ଟ କେତେ ସୁନ୍ଦର ଅଛି। ପ୍ରକୃତିକୁ ଯେଉଁମାନେ ଭଲ ପାଆନ୍ତି, ସେଇମାନେ ହିଁ କେବଳ ବୁଝିପାରିବେ ପ୍ରକୃତି କ'ଣ। ଆଉ ପ୍ରକୃତିକୁ ଯଦି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ, ପ୍ରକୃତିକୁ ଅନୁଭବ କରନ୍ତୁ ସୁନ୍ଦରଗଡ଼ର ରାଉରକେଲାର ମନ୍ଦିରା ଡ୍ୟାମ୍କୁ। ଏତିକି କହି ରହୁଛି। ପୁରା ବୁଲିବା ସରିଲା, ଆମେ ଏବେ ଯାଉଛୁ ରୁମ୍କୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.